ରିପୋର୍ଟ ପ୍ରକାରେ କେନ୍ଦ୍ର ସରକାର ଯଥେଷ୍ଟ ଭାବରେ ସାର ଯୋଗାଉଛନ୍ତି, ରାଜ୍ୟ ସରକାର ଆଉ ଥରେ ତା'ର ନିଅଣ୍ଟିଆ ବଜେଟ୍ ଦେଖାଉଛନ୍ତି, କିନ୍ତୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ଦେଖୁଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଯେଉଁ କୃଷି ବିଭାଗ ରହିଛି ସେମାନେ ତା'ର ଆବଶ୍ୟକତାକୁ ସଠିକ୍ ଭାବରେ ଆକଳନ କରିନାହାନ୍ତି ଏବଂ ତାଙ୍କର ଦାବି ଉପସ୍ଥାପନା କରିନାହାନ୍ତି, ଯାହାଫଳରେ ଆଜି ନିଅଣ୍ଟିଆ ଦେଖାଯାଉଛି। ଆପଣ ଦେଖୁଥିବେ କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ଏବେ ୟୁରିଆ କଥା କୁହନ୍ତୁ ବାକି ସାର ଯୋଗାଉଛନ୍ତି, କେବଳ ଧାନ ଚାଷ ପାଇଁ ଯୋଗାଉଛନ୍ତି, କିନ୍ତୁ ଆପଣ ଦେଖୁଥିବେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମକା ବ୍ୟାପକ ଭାବରେ ଚାଷ ହେଉଛି, ଚିନାବାଦାମ ଚାଷ ହେଉଛି, ତା ସହିତ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ପ୍ଲାଣ୍ଟେସନ୍ କରୁଛି, ସଏଲ୍ କନଜର୍ଭେସନ୍ ପ୍ଲାଣ୍ଟେସନ୍ କରୁଛି, ହର୍ଟିକଲଚର ପ୍ଲାଣ୍ଟେସନ୍ କରୁଛି। ଏଇ ଯେଉଁ ଆମର ସମ୍ପୂର୍ଣ୍ଣ ଭାବରେ ସାମଗ୍ରିକ ଭାବରେ ଗୋଟେ ଆକଳନ କରିକି ଆମର ଜିଲ୍ଲାର ଯେଉଁ କୃଷି ବିଭାଗ ରାଜ୍ୟ ସରକାରକୁ ଦେବା କଥା, ରାଜ୍ୟ ସରକାର କେନ୍ଦ୍ର ସରକାର ପାଖେ ଉପସ୍ଥାପନ କରିବା କଥା। ଆମର ଯେତିକି ଆବଶ୍ୟକତା ଠାରୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଦେଉଛନ୍ତି, ରାଜ୍ୟ ସରକାର କିନ୍ତୁ ନିଅଣ୍ଟା ଦେଖୁଛନ୍ତି, କିନ୍ତୁ ତା ସହିତ ଯେତିକି ପରିମାଣରେ ବି ସାର ଆସୁଛି ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲା, ମୁଁ କଥା ହେଉଥିଲି ଆମର ଜେକୁସି ଜଏଣ୍ଟ କଣ୍ଟ୍ରୋଲ ଯେଉଁ ଅଫିସର ଅଛନ୍ତି ଜେକୁସି ଭାଇଙ୍କ ସହିତ କଥା ହେଉଥିଲି, ସେ କହିଲେ ଯେ ଆମେ 16,500 ମେଟ୍ରିକ୍ ଟନ୍ର ଆମେ ଦାବି କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 12,000 ମେଟ୍ରିକ୍ ଟନ୍ ଆସିସାରିଛି ଆଉ ବିକ୍ରି ହୋଇସାରିଛି, ବାକି ଏବେ କାଲି ଗୋଟେ ରେକ୍ ଲାଗୁଛି, ଯାହାଫଳରେ ଚାଷୀମାନେ ଆହୁରି ସାର ପାଇପାରିବେ ଏବଂ ଆମର ଲ୍ୟାମ୍ପ ଏବଂ ପେକ୍ସ ମାଧ୍ୟମରେ, ବିଶେଷ କରି ଅଭିଯୁକ୍ତ କୋରାପୁଟ ଜିଲ୍ଲାରେ ଲ୍ୟାମ୍ପ ରହିଛି, ଠିକ୍ ଅଛି ପ୍ରକ୍ରିୟା ନାଇଁ ବିତରଣ ପ୍ରକ୍ରିୟା ଠିକ୍ ଅଛି। ଦେଖନ୍ତୁ ଲ୍ୟାମ୍ପ ଏବଂ ଆମର ଲ୍ୟାମ୍ପ ମାଧ୍ୟମରେ ବିଶେଷ କରି ଆର୍ସିଏମ୍ଏସ୍ ଲ୍ୟାମ୍ପ ଏବଂ ଫେଡେରେସନ୍ ମାଧ୍ୟମରେ ଚାଷୀମାନଙ୍କୁ ଏଠି ବିତରଣ କରାଯାଉଛି, ତା ସହିତ କିଛି ରିଟେଲର୍ମାନଙ୍କୁ ଏବଂ ଡିଷ୍ଟ୍ରିବ୍ୟୁଟର୍ମାନଙ୍କୁ ମଧ୍ୟ ପ୍ରାଇଭେଟଲି ଦିଆଯାଉଛି, ସେମାନେ ନେଇକରି ହୋର୍ଡିଂ କରୁଛନ୍ତି, ତାକୁ ହୋର୍ଡିଂ କରିବି ପରବର୍ତ୍ତୀ ସମୟରେ ତାକୁ ଚଢ଼ା ଦରରେ ବିକ୍ରି।